କଥାକାର ଅଡ଼ିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅଖିଳମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲଖୁଣ୍ଟ ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କର ସଂସ୍ପର୍ଶରେ ଆସିଥିଲେ ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ଵିକତା ପ୍ରଚ୍ଛନ୍ନ ଥାଏ ଅନାଗତ ଫାଲଗୁନ ଏକ ପତ୍ର ଉପନ୍ୟାସ କିଛି ସମାଲୋଚକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି ଏଥିରେ ଅଛି ବାରଟି ପତ୍ର ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଓ ଶେଷ ଚିଠି ମୃତ୍ୟୁର ତିନିଦିନ ପୂର୍ବରୁ ଦୀର୍ଘ ଅଠେଇଶ ବର୍ଷରେ ଏସବୁ ପତ୍ର ଲେଖାଯାଇଛି ଅଖିଳମୋହନ ପଟ୍ଟନାୟକଙ୍କର ଲେଖକୀୟ ଅଭିବ୍ୟକ୍ତିରୁ ସ୍ପଷ୍ଟ ଦେଖାଯାଏ ତାଙ୍କର ସୃଜନଶୀଳତାରେ ଭାବବାଦ ବା ମେଟାଫିଜିକ୍ସ ଅଥବା ପ୍ରଗତିଶୀଳ ବା ପ୍ରୋଗ୍ରେସିଭ୍ କଳ୍ପନା ପ୍ରତି ତାଙ୍କର ଅନୁରୋକ୍ତି ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ ଜୀବନର ଶେଷ କଥା ପ୍ରାପ୍ତି ବିଜୟ ନୁହେଁ ଲେଖକ ଅନାଗତ ଫାଲଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନର ଅନୁଭୂତି ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା କଥାକାର ଅଡ଼ିଓ ବୁକ୍ସ ଅଖିଳମୋହନଙ୍କର ଅନାଗତ ଫାଲଗୁନର ସମସ୍ତ ପତ୍ର ପ୍ରସ୍ତୁତ କରୁଛି ଏକ ଅଡ଼ିଓ ଆଲବମ୍ ରୂପରେ ଅନାଗତ ଫାଲଗୁନର ପ୍ରଥମ ପତ୍ର ପ୍ରଥମା କଥାକାର ଅଡ଼ିଓ ବୁକ୍ସର ଶହେ ତେରତମ ପ୍ରସ୍ତୁତି ଆସନ୍ତୁ ଶୁଣିବା ଅନାଗତ ଫାଲଗୁନର ପ୍ରଥମା ଅନାଗତ ଫାଲଗୁନର ପ୍ରଥମ ପତ୍ର ପ୍ରଥମା ସ୍ନେହର ସୁଜାତା ଆଜିର ବର୍ଷନକ୍ଳାନ୍ତ ସାରା ଅପରାହ୍ନଟାକୁ ମୁଁ କେବଳ ଝରକା ବାଟେ ଅଳସ୍ରେ ଚାହିଁ ଚାହିଁ ଉପଭୋଗ କରୁଛି ଦୀର୍ଘ ଜୀବନ କାମନା କରୁଛି ଏ ଆଗନ୍ତୁକ ନୂଆ ଆଷାଢ଼ର ଅଳ୍ପ ଅଳ୍ପ ପାଣି ଛିଟକା ଆସି ମୋ ମୁହଁରେ ପଡ଼ୁଛି ସୁନ୍ଦର ସୁନ୍ଦର ଏଇ ନବାଗତ ଆଷାଢ଼ ବାୟୁମଣ୍ଡଳରେ ମିଶିମିଶି ରହିଛି ଯେମିତି ମାଟିର ସବୁଜ ଗନ୍ଧଭିଜା ପୀଡ଼ିତ ଧରିତ୍ରର ନିଶ୍ୱାସ ଗେରୁଆ ମାଟି ଉପରେ କ୍ରମବିସ୍ତୀର୍ଣ୍ଣ ନୀଳଘାସର ମାନଚିତ୍ର ଦେଖି ଭିତରେ ଚେଇ ଉଠୁଛି ଗତସାଲର ଦରଭୁଲା ଆଷାଢ଼ ଫୁଙ୍ଗୁଳା ଦେହରେ ଚମତ୍କାର ଲାଗୁଛି ଏ ଆଷାଢ଼ର ସ୍ପର୍ଶ ଅନେକଟା ରୋମାଣ୍ଟିକ୍ ତୁମ ଚିଠିର ପ୍ରତୀକ୍ଷା କରୁଛି ଅନେକ ଦିନ ଧରି ଅସ୍ଥିର କଲାଣି ମୋତେ ଏହି ଶେଷହୀନ ପ୍ରତୀକ୍ଷା ଆଶା କରେ ପରୀକ୍ଷା ହେତୁ ଚିଠି ଦେଇପାରୁନାହିଁ ବୋଲି ଗୋଟିଏ ଗତାନୁଗତିକ ସ୍ଲୋଗାନ ତୁମେ ଦେବ ନାହିଁ କ'ଣ ପାଇଁ ଏତେ ପଢ଼ିବ ବର୍ଷ ବର୍ଷ ଧରି ଶେଷ ନାହିଁ ପଢ଼ିବାର ଆଉ ସେଥିପାଇଁ ମଧ୍ୟ ପଡ଼ିରହିଛି ବିସ୍ତୃତ ଜୀବନ ବିଶ୍ୱବିଦ୍ୟାଳୟର ଚରଣ ତଳେ ଆହୁତି ନ ଦେଲେ ଚଳିବ ଜୀବନର ଏଇ ଅଳ୍ପାୟୁ ଉଚ୍ଛଳ ବସନ୍ତ ଠିକ ଏହି ମୁହୂର୍ତ୍ତରେ କ'ଣ କରୁଛ ତମେ ମୋରିପରି ଖାଲି ଚାହିଁ ରହି ଯଦି ନିର୍ବୋଧ ମେଷ ଶିଶୁର ଆନନ୍ଦ ଉପଭୋଗ କରୁଥାଅ ତାହେଲେ ମନ୍ଦ ନୁହେଁ ନାଇଁ ଯଦି ରୋମାଣ୍ଟ ସିଜନର ସ୍କେଲ୍ରେ ଆଉ ପାଦେଇ ଆଗେଇ ଯାଇ ବର୍ଷାରେ ଭିଜିଭିଜି ଆଷାଢ଼ ଅତ୍ୟାଚାରିତ ସହରର ହୃତ୍ତିଣ୍ଡ ଅନୁଭବ କରୁ କରୁ ହଠାତ୍ କେଉଁ ରେସ୍ତୋରାଁରେ ବସି ଯଦି ଚା' ପିଉଥାଉ ତାହେଲେ ଚମତ୍କାର ସତେ ସୁଜାତା ଚମତ୍କାର ଲାଗେ ଘୁରି ବୁଲିବା ଏଇ ବର୍ଷାରେ ଭିଜିଭିଜି ଘର ଫେରା ସ୍କୁଲ ଛାତ୍ର ପରି ବର୍ଷାର ଘନ ଘଟା ଦେଖିଲେ ମନଟା ଯେମିତି ହିଂସ୍ର ହୋଇଉଠେ ରୁଦ୍ର ତାଣ୍ଡବ କରି ଉଠେ ମନୁଷ୍ୟ ଭିତରର ପଶୁ ଆଉ ମନୁଷ୍ୟ ଭିତରେ ଯଦି କିଛି ସନାତନ ଥାଏ ତା ତ ପଶୁ ନିଛକ ପାଶବିକ୍ଷତା ହଁ ଚିର ଅଭ୍ୟସ୍ତ ସହରର ଜୀବନ ଛାଡ଼ି ମନ୍ଦ ଲାଗୁନାହିଁ ଏ ଜାଗାଟା ଏ ଜାଗାଟା ଏକ ରକମ ସହର ନୁହେଁ ନୁହେଁ ଗାଁ ତେଣୁ ଏଠି ଆଦିମ ଓ ଆଧୁନିକ ପାଖପାଖ ହୋଇ ଦୁଇଟା ସ୍ପର୍ଶ ଏକାଠି ମିଳେ ଆଧୁନିକତାର ରେଶମୀ ଖୋଳ ଭିତରେ ରହି ଯଦି କେହି ଚାହେଁ ପୁରାତନ ପ୍ରସ୍ତର ଯୁଗର କେବ୍ମ୍ୟାନ୍ର ଉତ୍କଟ ଆନନ୍ଦ ଉପଭୋଗ କରିବାକୁ ତାହେଲେ ତା'ର ଏଠିକି ଚାଲିଆସିବା ଏକାନ୍ତ ପ୍ରୟୋଜନ ନ୍ୟୁୟର୍କ ମସ୍କୋ ବା ଲଣ୍ଡନ ପରି ଆମ ଏଠିକା କ୍ଷୁଦ୍ର ପୋଷ୍ଟ ଅଫିସରେ ଚିଠି ପକାଇଲେ ପୃଥିବୀର ସଭ୍ୟତମ ଭୂଖଣ୍ଡ ଭିତରକୁ ତା'ର ଅବାଧ ଗତି ପାଖ ଷ୍ଟେସନରୁ ଟିକଟ କାଟିଲେ ଭାରତର ନିକଟତମ ବିମାନ ଘାଟିରେ ପହଞ୍ଚି ଆନନ୍ଦରେ ପହଁରିଯାଇ ହେବ ଦେଶ ଦେଶାନ୍ତର ଅଥଚ ମୋରି ଘର ପଛପଟେ ପାହାଡ଼ ନଈ ଆଉ ଜଙ୍ଗଲ ଚାରିଆଡ଼େ ଅଷ୍ଟ୍ରେଲିଆର ମେଷଚାରଣ ଭୂମି ପରି ଘାସ ନୀଳ ପ୍ରାନ୍ତର ପାଖେ ପାଖେ ମିଟାଲ ରୋଡ୍ ପୁଣି ଅଛି ଭିତରେ ସିଆରକାଟି କଅଁଳ ଚଲା ରାସ୍ତା ବର୍ଷା ପ୍ରାୟ କମି ଆସିଲାଣି କୋଇଲା ଚୁଲିର ବଙ୍କିମ କୁଞ୍ଚିକୁଞ୍ଚିଆ ଧୂମ୍ରକୁଣ୍ଡଳୀ ପରି ପୁଣି ତୁହାକୁ ଥୁହା କଳା ବାଦଲ ଉଠି ଆସି ଆଚ୍ଛନ୍ନ କରି ରଖିଛି ଆକାଶ ଯେମିତି ଗଭୀର ହୋଇ ଆସୁଛି ମେଘକନ୍ୟାର ଆଲିଙ୍ଗନ ପ୍ରତି ବିଳାସ ପରେ କ୍ଳାନ୍ତ ଅବସନ୍ନ ଯେମିତି ଏଇ ସର୍ବଂଶା ବସୁନ୍ଧରା ଦୂର ଆକାଶରେ ଅସ୍ପଷ୍ଟ ଭାବରେ ଉଡ଼ିଯାଉଛନ୍ତି ଦୁଇଟି ନା ନ ଜଣା ପକ୍ଷୀ ହୁଏତ ବଳକା ଦମ୍ପତି ଓହ୍ କି ଅଶାନ୍ତି କି ଅତୃପ୍ତି କି ନିସଙ୍ଗତା ମୁଁ ତୁମକୁ ଅନେକ ଥର ନିମନ୍ତ୍ରଣ କରିଛି ଆଉ ଆଜି ବି ନିମନ୍ତ୍ରଣ କରୁଛି ତୁମେ ଯଦି ଏଠିକି ଆସନ୍ତ କି ସୁନ୍ଦର ଉପଭୋଗ କରି ହୁଅନ୍ତା ଏଇ ମେଘମଳିନ ସନ୍ଧ୍ୟା ଆଷାଢ଼ର କୃଷ୍ଣ ଛାୟା ତଳେ ଚାକ ଉପରେ ମୁହଁ ଝୁଙ୍କାଇ ବସି ଯେମିତି ଆମର ଭଲ ପାଇବା ହୁଅନ୍ତା ସମ୍ପୂର୍ଣ୍ଣ ସଫଳ ନ ଆସି ତୁମେ ଭୁଲ କରୁଛ ଠିକ୍ ଏଇ ମୁହୂର୍ତ୍ତରେ ଛାତିରେ ହାତୁଡ଼ି ଧରି କିଏ ଯେମିତି ଆଘାତ କରୁଛି କରାଘାତ କରୁଛି ଯେମିତି ସେଇ ଚିର ରହସ୍ୟମୟ ଭଲ ପାଇବା ତମର ମନେ ଅଛି ନା ସୁଜାତା ମୁଁ ତମକୁ ଦିନେ କହିଥିଲି ଉନ୍ନ ନାଭ ପରି ଅତି ସୂକ୍ଷ୍ମ ଆଉ ଭଙ୍ଗୁର ଭଲ ପାଇବା ତାକୁ କେନ୍ଦ୍ର କରି ବିଶେଷ ଅନୁଶୀଳନ ନ କରିବାଟା ବିଜ୍ଞତା ତାକୁ ଅନୁଶୀଳନ କରି କେହି କିଛି ପାଇନାହିଁ ଯାଦୁକର ପାଟିରୁ ହରରଙ୍ଗି କାଗଜ ଟାଣିଲାପରି ସମସ୍ତେ ଟାଣି ଟାଣି କ୍ଳାନ୍ତ ହୋଇଯାଇଛନ୍ତି କିନ୍ତୁ ପାଇଛନ୍ତି କ'ଣ ରୂପକଥାର ଅଶୃଣୀ ବୁଢ଼ୀର ସୂତାବିଣ୍ଡା ପଛରେ ଦୌଡ଼ିଛନ୍ତି ଅସଂଖ୍ୟ ରାଜକୁମାର ମୃତପ୍ରିୟାର ଶବକୁ କାନ୍ଧରେ ପକାଇ ଘୁରି ଘୁରି ପାଗଳ ହୋଇଯାଇଛନ୍ତି ନୀଳନୀରା ଯମୁନା ଶଯ୍ୟା ଉପରେ ଗଢ଼ିଉଠିଛି ଭଲ ପାଇବାର ଏକ ଅପୂର୍ବ ସମାଧି ତାଜମହଲ ଭଲ ପାଇବାର ଦ୍ୱିତୀୟ କ୍ରୀଡ଼ାରେ କିଙ୍ଗ୍ ଏଡ଼ୱାର୍ଡ଼ ହାରିଯାଇଛନ୍ତି ବ୍ରିଟିଶ ସାମ୍ରାଜ୍ୟ କିନ୍ତୁ କେହି କ'ଣ ଜାଣିଛି ଭଲ ପାଇବାର ସଂଜ୍ଞା ବିଚିତ୍ର ହିଁ ଭଲ ପାଇବା ଟ୍ରପିକ୍ର ମୌସୁମୀ ବାୟୁ ଅପେକ୍ଷା ଆହୁରି ଖିଆଲି ବିଜଗଣିତ ବା ଲୀଳାବତୀ ସୂତ୍ର ପରି କୌଣସି ଫର୍ମୁଲା ନାହିଁ ଭଲ ପାଇବାର କୌଣସି ନିର୍ଦ୍ଦିଷ୍ଟ ଗତିପଥ ନାହିଁ ମାପି ହେବ ନାହିଁ ଓଜନ କରିହେବ ନାହିଁ ଯଥାର୍ଥରେ ଦର୍ଶନଶାସ୍ତ୍ର ସିଦ୍ଧ ଆବଷ୍ଟ୍ରାକ୍ଟ কিন্তু তা ভাল পাইভরসন্ন কে চলে না তা ঠিক ধান পরি গোটা প্রধান খাদ্য ঠিক ধান গছ পরি তাহা বড়ে ফলে মরি গজামরি হুয়ে অনেক হুয়ে ক্ষুর্ণ হবে। ভাল পাইটা কখন মরে হ্যাঁ মরে ভালো পাইবা যদি নিরাকার অদৃশ্য ভগবান পরি সর্ববিদ্যমান তা যদি পরপারর কোটি কোটি প্রেতা পড়ি ଜଳସ୍ଥଳ ନଭ ଦଶ ଦିଗରେ ବିଚରଣ କରି ପ୍ରେମର ଶହୀଦମାନଙ୍କର ଯଶଗାନ ପ୍ରଚାର କରୁଥାଏ ତାହେଲେ ଅବଶ୍ୟ ମୁଁ କହିପାରୁନି କିନ୍ତୁ ଯଦି ଭଲପାଇବା ହୁଏ ତୁମର ମୋର ଭଲ ପାଇବା ହରିପଦ ମଞ୍ଜିର ଭଲ ପାଇବା ସବରାପୁନିର ଭଲ ପାଇବା ପୁରୁଷ ସ୍ତ୍ରୀର ଭଲ ପାଇବା ତାହେଲେ ତା ନିଶ୍ଚୟ ମରେ ଭଲବା ଯେ ମରିଯିବ ଉଛୃଙ୍ଖଳ ବନ୍ୟା ଆହୂତ ନଦୀର ସ୍ରୋତ ଯେ ଶୁଖିଯିବ ଏ ସତ୍ୱଗୁଡ଼ାକୁ ଗ୍ରହଣ କରିନେଲେ କ୍ଷତି କ'ଣ ତା ସତ୍ତ୍ୱେ ବି ଚିରନ୍ତନ ପ୍ରେମ ଅମର ପ୍ରେମର ଦର୍ଶନ ପ୍ରଚାର କରିବାକୁ ଅଭାବ ନାହିଁ ପୁସ୍ତକର ସତେ ଆଶ୍ଚର୍ଯ୍ୟ ହୋଇ ଅମୃତର ସନ୍ଧାନ ସ୍ୱର୍ଣ୍ଣ ମୃଗର ଅକ୍ଳାନ୍ତ ଅନୁସରଣ ଥରେ ଭଲ ପାଇବାର ସ୍ୱୀକାରପତ୍ର ପାଇଗଲେ ଅନେକ ଭାବନ୍ତି ଯାହା ପାଇବାରୁ ମିଳିଗଲା ଆଉ ସେଇଠି ସମସ୍ତ ଆକାଂକ୍ଷାର ସମାପ୍ତି এই দলরে যাবে সিনেমা অভিনেত্রী বিম্বোষ্ট দেখি বিনিত্র যাপন করুক একতরফা প্রেমিকা মানে কিংবা লভ আট ফাসাইট্র প্রযোজক তারা মৈত্রীপন্থী ছাড় ভাল পাইবার অহু পন্থা আখা প্রশাখা কি ভাল পাইবার পাসপোর্ট পাই পরে মুহূর্তবাদীরা অস্থায়ী ছত্র ছায়া তে আশ্রয় প্রার্থী হওয়ার নিচ্ছক সিনিসেজম ଭଲ ପାଇବାକୁ ବଞ୍ଚାଇ ରଖିବାର କିନ୍ତୁ ନିର୍ଦ୍ଦିଷ୍ଟ ବିଜ୍ଞାନ ଅଛି କ୍ଷୁଦ୍ର ତନ୍ତ୍ରୀ ନାଗବଲ୍ଲୀ ପରି ଭଲ ପାଇବାକୁ ବଞ୍ଚେଇ ରଖାଯାଏ ଫଳବତୀ କରାଯାଏ ଦୁଇ ପକ୍ଷର ନିରଳସ ସାଧନାରେ ସେଥିପାଇଁ ପ୍ରୟୋଜନ ଉଚିତ ଜଳବାୟୁ ଜୀବନ ପ୍ରତି ନିର୍ଦ୍ଦିଷ୍ଟ ଦର୍ଶନ ଉଭୟର ସମସ୍ତ ବୈପରିଚ୍ୟ ସତ୍ତ୍ୱେ ଗୋଟିଏ ମିଳିତ ଐକ୍ୟ ତମେ ଯାହା ମନେ କର ନା କାହିଁକି ପ୍ରେମ ସମ୍ପର୍କରେ ପୋଥିରୁ ଯାହା ଉଦ୍ଧତାଂଶ ଦେଇ ଯୁକ୍ତି ବାଢ଼ନା କାହିଁକି ମୋର ଭଲପାଇବା ସମ୍ପର୍କରେ ସ୍ପଷ୍ଟ ଏହି ଧାରଣା ମୁଁ ଭଲ ପାଏ ଏହି ମରଣଶୀଳ ଭଲ ପାଇବାକୁ ଠିକ୍ ଯେମିତି ଭଲ ପାଏ ମୋର ମରଣଶୀଳ ବନ୍ଧୁବାନ୍ଧବକୁ ମୋର ଭଙ୍ଗୁର ଅଥଚ ସୁନ୍ଦର ଚା ସେଟ୍କୁ ଆଉ ୟୁକ୍ଲିନ୍କୁ ଆଣି ଭଲପାଇବା ଉପରେ ପ୍ରମାଣ ପୁସ୍ତକ ନ ଲେଖିଲେ ଚଳିବ ବର୍ଷା ଛାଡ଼ି ଆସିଲାଣି ଏଇ ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି ଆସ୍ତେ ଆସ୍ତେ ଯେମିତି ଆସେ ପାଦ ଚିପି ଚିପି ଉପନ୍ୟାସର ଅଭିସାରିକା ନବାଗତ ଆଷାଢ଼ର ଏଇ ସନ୍ଧ୍ୟା ଆର୍ଦ୍ର ସଂକୁଚିତ ପୃଥିବୀ ଉପରେ ଅବଗୁଣ୍ଠିତା ଅଭିସାରିକା ସନ୍ଧ୍ୟା ସତେ ସୁଜାତା ମନରେ ମାୟା ଆଣେ ଏଇ ଦୁର୍ଲଭ ମୁହୂର୍ତ୍ତ ମୁଁ ଦେଖିଛି ସହରର ଅପମାନିତା ଲାଞ୍ଚିତା ସନ୍ଧ୍ୟା ବିଦ୍ୟୁତ୍ ଆଲୋକ ଆଉ ବେତାର ଚିତ୍କାର ଭିତରେ हृत जौवना सन्ध्या ट्राफिक्र कोहल भित्र मुमुर्सु सन्ध्या आस सुखि केत निरव करुण अथच स्पर्शकत गोधुली आस्ते आस्ते केमि अवस्थिति आम हज किपरि अस्पष्ट है दुईटी सिलहट छवि परि सन्धार प्रच्छ पटरे म चापान इतिमध्य ମୁଁ ବର୍ତ୍ତମାନ ସାଙ୍ଗରେ ମୋର କୁକୁରକୁ ନେଇ ମେଘୁଯୁକ୍ତ ଆକାଶ ତଳେ ପାଣି ଚପର ଚପର କରି ପଦାକୁ ବାହାରିବି କିଛି ସମୟ ପାଇଁ ନିରୁଦ୍ଦିଷ୍ଟ ହୋଇଯିବାକୁ ତମର ନିମନ୍ତ୍ରଣ ତ ପ୍ରତିଦିନ ପାଇଛି ତମରି ଅନୁରୋଧରେ ତ ପ୍ରାୟ ଅଧା ହାତୀ ଛୁଟି କଟେଇଲି ତମ ପାଖରେ କିନ୍ତୁ ଆଜି କାହିଁ କେହି ସହର ନୁହଁ ନୁହଁ ଗାଁର ଆକର୍ଷଣ ମାଟି ଓ ଗଛର ନିଶ୍ୱାସ ତୁମ ନିମନ୍ତ୍ରଣକୁ ଉପେକ୍ଷା କରିବାକୁ ମୋତେ ବାଧ୍ୟ କରୁଛି କ'ଣ କରିବା ସେଠି ଫର୍ମାବନ୍ଧା ସହର ଭିତରେ କୋଳାହଳ ଆଉ ଚିତ୍କାର ଭିତରେ ଯେମିତି ଶ୍ୱାଶ୍ରୁଦ୍ଧ ହୋଇ ଆସେ ଆଜି ଯେମିତି ଇଚ୍ଛା ହୁଏ ଗାଁର ଏଇ ନିରବ ଶ୍ୟାମଳ ଜଳବାୟୁ ଭିତରେ ନିଜକୁ ହଜେଇ ଦେବାକୁ କିନ୍ତୁ ତୁମ ସହରରେ ହଜିଯିବାର ଯୁ କାହିଁ ସବୁବେଳେ ନିତ୍ୟ ପ୍ରକୃତ ବର୍ତ୍ତମାନ ମୋର ଏଠି ପ୍ରଚୁର ଅବସର ଏତେ ବେଶୀ ଅବସର କେହି ନ ପାଉ ଏଇ କିଛି ଦିନ ଧରି ଗୋଟାଏ ବହି ପଢ଼ିବାରେ ବ୍ୟସ୍ତ ଅଛି ପଢ଼ିସାରିଲେ ପଠାଇବି ମୁଁ ଏକରକମ ଅଛି ତମର ଚିଠି ପାଇଁ ମୁତ୍କଣ୍ଠାର ସହିତ ଅପେକ୍ଷା କରୁଛି ତୁମର ମୁଁ